ଭାରତୀୟ ସଂସ୍କୃତିରେ ବିବାହକୁ ସାତ ଜନ୍ମର ଅତୁଟ ବନ୍ଧନ ବୋଲି କୁହାଯାଏ। ଏହି ବିବାହକୁ ସ୍ମୃତି କରି ରଖିବାକୁ ଲୋକମାନେ ଅନେକ କିଛି କରିଥାନ୍ତି, କିନ୍ତୁ ଏହି କିଛି ଦିନ ହେବ ଏକ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୁଜରାଟର ଝିଅ କ୍ଷମା ବିନ୍ଦୁ ଚଳିତ ଏଗାର ତାରିଖରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ତାଙ୍କ ବିବାହରେ ଏମିତି କ'ଣ ରହିଛି ଯାହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ? ତେବେ ଆସନ୍ତୁ ଜାଣିବା ସେ ବିଷୟରେ କିଛି ଅଧିକ କଥା। ଗୁଜରାଟର ବଡ଼ୋଦରାରେ ରହୁଥିବା ଚବିଶ ବର୍ଷୀୟ କ୍ଷମା କହିଛନ୍ତି କି ସେ ବିନା ଜୀବନସାଥୀରେ ବିବାହ କରିବେ, ମାନେ ସେ ନିଜେ ନିଜ ସହିତ ହିଁ ବିବାହ କରିବେ। ଆଉ ତାଙ୍କର ଏହି ବିବାହ ଅନ୍ୟମାନଙ୍କ ଭଳି ସାଧାରଣ ଭାବରେ ହେବ। ଏହି ବିବାହ ଗୁଜରାଟର ପ୍ରଥମ ଆତ୍ମବିବାହ ଅଟେ। ଏ ଘଟଣାକୁ ନେଇ କ୍ଷମା କହିଛନ୍ତି କି ସେ କେବେ ବିବାହ କରିବାକୁ ଚାହୁଁନଥିଲେ, କିନ୍ତୁ ନିଜକୁ ବହୁ ବେଶରେ ଦେଖିବାକୁ ଇଚ୍ଛା ଥିଲା, ଏହି କାରଣରୁ ସେ ଏମିତି ନିଷ୍ପତ୍ତି ନେଇଥିବା କଥା କହିଛନ୍ତି। ତେବେ କ୍ଷମା ଦୁନିଆର ଏମିତି ପ୍ରଥମ ମହିଳା ଯିଏକି ପ୍ରଥମ ଆତ୍ମବିବାହ କରିବେ। ଏକ ଘରୋଇ କମ୍ପାନୀରେ କାମ କରୁଥିବା କ୍ଷମା କହିଛନ୍ତି ଲୋକମାନେ ତାଙ୍କର ଏଭଳି ନିଷ୍ପତ୍ତିକୁ ଆପଣେଇ ନପାରନ୍ତି, କିନ୍ତୁ ଦୁନିଆର ରୀତିନୀତି ଅନୁସାରେ ଯିଏ ଯାହାକୁ ଭଲ ପାଏ ତାକୁ ବିବାହ କରନ୍ତି, କିନ୍ତୁ ମୁଁ କାହାକୁ ଭଲ ପାଏନି, ମୁଁ ମୋ ନିଜକୁ ଭଲ ପାଏ, ସେଥିପାଇଁ ମୁଁ ବି ମୋ ନିଜକୁ ବିବାହ କରିବି। କ୍ଷମାଙ୍କର ଏଭଳି ନିଷ୍ପତ୍ତିକୁ ତାଙ୍କ ପରିବାର ଲୋକେ ବହୁତ ଖୁସି ଥିବା ନିଜେ କ୍ଷମା କହିଛନ୍ତି, ଏବଂ ଏହି ବିବାହକୁ ନେଇ ତାଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଏହା ସହ କ୍ଷମା ବାହାଘର ପରେ ହନିମୁନ୍ ପାଇଁ ଦୁଇ ସପ୍ତାହ ଗୋଆ ଯିବେ ବୋଲି ମଧ୍ୟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱାଧିକା ନ୍ୟୁଜ୍।